କଣ ଆମା ତମ ନା କଣ ଜୁଜୁ ଆଉ ହ୍ୱାଟ ଇଜ୍ ୟୋର ନେମ୍ ପାଞ୍ଚୁନି ପ୍ରାଞ୍ଜଳି ମାଟିରବନ୍ଦା ତମ ଗାଁ କୋଉଠି କୋଉଠି ତମ ଘର କୋଉଠି ତମ ଘର କୋଉଠି ତମ ପାପା ନା କଣ ଆଉ ମାମା ନା କଣ ମାମା ନା କଣ ମାମା ନା କଣ ଡାଡି ନା କଣ କଣ ଡାଡି ନା କଣ ମାମା ତମ ମମି ନା କଣ ମମି ନା କଣ ମମି ନା କଣ ଭଲସେ କୁହ ମାମା ଏଠି ଅନାଉ ଆଉ ତମ ପାପା କଣ ଯାଇଛନ୍ତି ହଁ ପାପା କେଠିକି ଯାଇଛନ୍ତି କାହା ସାଙ୍ଗରେ ଯାଇଛନ୍ତି ମାମା ହ୍ୱାଟ ଇଜ୍ ୟୋର ନେମ୍ ମାମା କୁହ କ୍ରିମ୍ ଦେମି ତମକୁ ଆହୁରି ମାମା କୁହ ହ୍ୱାଟ ଇଜ୍ ୟୋର ନେମ୍ ପ୍ରାଞ୍ଜଳି ଭଲସେ କୁହ ମାମା ଏଇଠି ଅନ ଏଠି ଦେଖୁଛନ୍ତି ମାମା ଏହେ ପାଣି ପକେଇଲ ଏଇ କୁହ ମାମା ତମ ନାଁ କଣ ଆଉ ହ୍ୱାଟ ଇଜ୍ ୟୋର ନେମ୍ ହଁ ସେ ପାଠ ପଢିବେ ମାମା ହଁ ପାଠ କରିବ ସେଠି କୁହ ଟିକେ ମାମା ହ୍ୱାଟ ଇଜ୍ ୟୋର ନେମ୍ ମାମା ହଁ ଡ୍ରେସ୍ ପଡିଗଲା ପାଣି ଆଉ କୁହ ତ ମାମା ହ୍ୱାଟ ଇଜ୍ ୟୋର ନେମ୍ ଆଉ ତମ ଗାଁ କେଇଠି ମାମା ଆଉ ତମ ଘର କୋଉଠି ଆଉ ତମ ପାପା ନା କଣ ବାପା ନା କଣ ବାପା ନା କଣ ମାମା ଆଉ ମାମା ନା କଣ ମାମା ନା ଆଚ୍ଛା ଆଉ ହେ ଶୁଣ ଶୁଣ ମାମା ଆଉ ଡାଡି ନା ବସନ୍ତ ଆଉ ମମି ନା ବସନ୍ତ ମମି ନା କଣ ମମି ନା କଣ ମାମା ମମି ନା କଣ ଆଉ ଜୁଜୁ କାଇଁ କେଇଠି ଅଛି ମାମା ଜୁଜୁ ଆଉ ପୁଚୁ କାଇଁ ପୁଚୁ କାଇଁ ପୁଚୁ ପୁଚୁ କେଇଠି ଅଛି ଆଉ ପାପା କେଇଠି ଯାଇଛନ୍ତି ମାମା ପାପା କେଇଠି ଯାଇଛନ୍ତି ପାପା କେଇଠି ଯାଇଛନ୍ତି ମାମା